ଦଶ ଜଣା ବିଦ୍ୟାଳୟ କ୍ରୀଡ଼ା ଭିତ୍ତିଭୂମି, ନାହିଁ ଖେଳ ପଡ଼ିଆ, ନାହାନ୍ତି ପିଟି ଶିକ୍ଷକ। ସ୍କୁଲ ବାରଣ୍ଡା ପାଲଟିଛି ପିଲାଙ୍କ ପାଇଁ ଖେଳ ପଡ଼ିଆ। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି ଗଞ୍ଜାମର ବିଭିନ୍ନ ବିଦ୍ୟାଳୟଗୁଡ଼ିକର ଦୃଶ୍ୟ। କେଉଁଠି ପିଲାମାନେ ସ୍କୁଲ ଭିତରେ ଖେଳୁଛନ୍ତି ତ ଆଉ କେଉଁଠି ସ୍କୁଲ ବାରଣ୍ଡାରେ। ରାଜ୍ୟ ସରକାର ବିଦ୍ୟାଳୟ ସ୍ତରରୁ କ୍ରୀଡ଼ାକୁ ଗୁରୁତ୍ୱ ଦେଇ ଆସୁଥିବା କଥା କହୁଥିବା ବେଳେ ଗଞ୍ଜାମରୁ ଆସିଛି ଅଲଗା ଚିତ୍ର। ତଥ୍ୟ କହୁଛି ଗଞ୍ଜାମ ଜିଲ୍ଲାରେ ବହୁ ବିଦ୍ୟାଳୟରେ ଖେଳିବା ପାଇଁ ପଡ଼ିଆଟିଏ ମଧ୍ୟ ଉପଲବ୍ଧ ନାହିଁ। ଏପରିକି ବ୍ୟାୟାମ, କ୍ରୀଡ଼ା କସରତ ଆଦି ଶିକ୍ଷା ଦେବା ପାଇଁ ଅନେକ ବିଦ୍ୟାଳୟରେ ଖେଳ ଶିକ୍ଷକ ମଧ୍ୟ ନାହାନ୍ତି। ଏଭଳି ସ୍ଥିତିରେ ସେହି ବିଦ୍ୟାଳୟଗୁଡ଼ିକରେ ପିଲାମାନଙ୍କ କ୍ରୀଡ଼ା ପ୍ରତିଭାର ବିକାଶ ହେବ କେମିତି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗଞ୍ଜାମ ଜିଲ୍ଲାର ମୋଟ 622 ବିଦ୍ୟାଳୟ ମଧ୍ୟରୁ 151ଟି ବିଦ୍ୟାଳୟରେ ଖେଳ ପଡ଼ିଆ ନଥିବା ବେଳେ 227 ବିଦ୍ୟାଳୟରେ ଖେଳ ଶିକ୍ଷକ ନାହାନ୍ତି। ଅନ୍ୟପକ୍ଷେ 622ରୁ 409ଟି ସରକାରୀ ବିଦ୍ୟାଳୟ ହୋଇଥିବା ବେଳେ ସେଥିରୁ 185ଟି ବିଦ୍ୟାଳୟରେ ପିଇଟି ନାହାନ୍ତି। 125ଟି ବିଦ୍ୟାଳୟରେ ଖେଳ ପଡ଼ିଆ ନାହିଁ। 35ଟି ଅନୁଦାନପ୍ରାପ୍ତ ବିଦ୍ୟାଳୟ ହୋଇଥିବା ବେଳେ 17ଟିରେ ପିଇଟି ନାହାନ୍ତି, 6ଟିରେ ଖେଳ ପଡ଼ିଆ ନାହିଁ। 178 ବ୍ଲକ୍ ଗ୍ରାଣ୍ଟ ବିଦ୍ୟାଳୟ ହୋଇଥିବା ବେଳେ 25ଟିରେ ପିଇଟି ଟିଚର ନାହାନ୍ତି ଏବଂ 20ଟିରେ ଖେଳ ପଡ଼ିଆ ନାହିଁ। ଏଇଠି ଆମେ ଖେଳିବାକୁ ଚାହୁଁଛୁ କିନ୍ତୁ ଖେଳିପାରୁନୁ। କ୍ରିକେଟ, ଭଲି, ଫୁଟବଲ କିଛି ଖେଳିପାରୁନୁ। ବ୍ୟାଡ଼ମିଣ୍ଟନ, କ୍ୟାରମ୍ ଏରା ହେଉଛି। ଖେଳ ପଡ଼ିଆଟେ ହେଲେ ଭଲ ହୁଅନ୍ତା। ଏଠାରେ ଆମ କମ୍ପାଉଣ୍ଡ ୱାଲ୍ ତିଆରି ହେଲେ ଆମେ ଉପକୃତ ହୋଇଥାନ୍ତୁ। ଖେଳ ଶିକ୍ଷକଙ୍କୁ ବି ନିଯୁକ୍ତି କରିବା ଆବଶ୍ୟକ। ସ୍କୁଲରେ ଏହିସବୁ ଅସୁବିଧା ଅଛି, ଏହିସବୁ ସୁବିଧା ଦେଲେ ଆମେ ଉପକୃତ ହୋଇଥାନ୍ତୁ। ଆମର ଏଠି ଭଲ ପାଠ ପଢା ଯାଉଛି, ତା ଖେଳ ପାଇଁ ସବୁ ସରଞ୍ଜାମ ଅଛି। ସରକାର ଖେଳିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, ଭଲ ସୁବିଧା ମଧ୍ୟ ଦେଉଛନ୍ତି, କିନ୍ତୁ ଆମର ଏଠି ପଡ଼ିଆ ନଥିବାରୁ ଆମେ ଭଲ ଭାବରେ ଖେଳିପାରୁନୁ। ତ ଆମ ପାଇଁ ଏଠି ଗୋଟେ ପଡ଼ିଆ ପାଇଁ ଗୋଟେ ଆଦେଶ ଦିଆଯାଉ, ଆମେ ଏଠି ଖେଳିବୁ। ଜିଲ୍ଲାର ଖଲିକୋଟ, ବ୍ରହ୍ମପୁର, ଛତ୍ରପୁର ଭଳି ବିଭିନ୍ନ ବଡ଼ ବଡ଼ ବିଦ୍ୟାଳୟରେ ମଧ୍ୟ ଆଜି ପର୍ଯ୍ୟନ୍ତ ଖେଳ ପଡ଼ିଆଟିଏ ନାହିଁ। ଖେଳ ପଡ଼ିଆ ପାଇଁ 6000 ସ୍କୋୟାର ଫୁଟ୍ ଜାଗା ଆବଶ୍ୟକ ହେଉଛି, କିନ୍ତୁ ଜାଗା ଅଭାବରୁ ଖେଳ ପଡ଼ିଆ ହୋଇପାରୁନି। ଖେଳ ଉପକରଣ ଆସୁଛି ସତ, ହେଲେ ଖେଳ ପଡ଼ିଆ ନଥିବା ଯୋଗୁଁ ସେଗୁଡ଼ିକର ବ୍ୟବହାର ହୋଇପାରୁନାହିଁ। ସେହିପରି ଅନ୍ୟ ତଥ୍ୟ ଉପରେ ନଜର ପକାଇଲେ ଜଣାପଡ଼େ, ଗଞ୍ଜାମ ଜିଲ୍ଲାରେ କେବଳ ଉଚ୍ଚ ବିଦ୍ୟାଳୟ ମୋଟ 604ଟି ଥିବାବେଳେ 560ଟିରେ ପିଇଟି ପଦବୀ ରହିଛି, କିନ୍ତୁ ସେଥିରୁ ମଧ୍ୟ 144ଟି ପଦବୀ ଖାଲି ପଡ଼ିଛି। 390ଟି ସରକାରୀ ଉଚ୍ଚ ବିଦ୍ୟାଳୟରେ ମୋଟ 346ଟି ପିଇଟି ପଦବୀ ଖାଲି ରହିଛି, ସେଥିରୁ 109ଟି ଖାଲି ପଡ଼ିଛି, ଯାହାକି ମୋଟ ପଦବୀର 45.99%। ସେହିପରି 36ଟି ଅନୁଦାନପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ 16ଟି ପିଇଟି ପଦବୀ ଏବଂ 178ଟି ବ୍ଲକ୍ ଗ୍ରାଣ୍ଟ ଉଚ୍ଚ ବିଦ୍ୟାଳୟରେ 19ଟି ପିଇଟି ପଦବୀ ଖାଲି ପଡ଼ିଥିବା ସୂଚନା ମିଳିଛି। ଏଥିରୁ ଗଞ୍ଜାମ ଜିଲ୍ଲାରେ ଥିବା ବିଦ୍ୟାଳୟଗୁଡ଼ିକର କ୍ରୀଡ଼ା ଭିତ୍ତିଭୂମି ସ୍ପଷ୍ଟ ବାରି ହୋଇପଡ଼ୁଛି। ଖେଳ ପଡ଼ିଆ ହେଉଛି ବିଶେଷ ଭାବରେ ପିଲାଙ୍କର ଶାରୀରିକ ବିକାଶ ପାଇଁ ଆମର ଯେଉଁ ଟାଇମ୍ ଟେବୁଲ୍ ସ୍ଥାନ ପାଇଛି, ଖେଳ ପାଇଁ ଯେଉଁ ପିରିୟଡ଼, ତାକୁ ପିଲାମାନେ ସ୍ଥାନର ଅଭାବରୁ ଏ ସ୍କୁଲ ହତା ଭିତରେ ଏକା ବୁଲନ୍ତି ଆଉ ବସି ଖେଳ ପଡ଼ିଆ ନାହିଁ। ତେଣୁ ଖେଳ ପଡ଼ିଆର ଗୋଟେ ଯଦି ସରକାରଙ୍କ ତରଫରୁ ଏଠି ଯୋଜନା କରାଯାଆନ୍ତା, ସୁବିଧା କରାଯାଆନ୍ତା, ତାହେଲେ ନିଶ୍ଚିତ ପିଲାମାନେ ଉପକୃତ ହୁଅନ୍ତେ। ମୁଁ ଯେହେତୁ ସରକାର ପଟ୍ଟା ଦେଉନାହାନ୍ତି କି ସରକାର ମଧ୍ୟ ଆମକୁ କୌଣସି ପ୍ରକାର ସହଯୋଗ କରୁନାହାନ୍ତି, ଯାହାଫଳରେ ଖଲିକୋଟ ଭଳିଆ ବଡ଼ ବଡ଼ ହାଇସ୍କୁଲରେ ମଧ୍ୟ SM ହାଇସ୍କୁଲ ଖଲିକୋଟ, ବିରାଟ ଆମର ଅନୁସୂଳ ଇନଷ୍ଟିଚ୍ୟୁସନ୍ ଛତ୍ରପୁର, ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଛତ୍ରପୁର, ଗିରି ରୋଡ୍ ଗାର୍ଲସ ହାଇସ୍କୁଲ, ଏମିତି ବଡ଼ ବଡ଼ ହାଇସ୍କୁଲ ମଧ୍ୟ ଆମର ଖେଳ ପଡ଼ିଆ ନାହିଁ, ଯାହାଫଳରେ ଆମେ କ'ଣ କରିବାକୁ ପଡ଼ୁଛି, ଅନ୍ୟ ଖେଳ ପଡ଼ିଆ ଉପରେ ନିର୍ଭର କରିବାକୁ ପଡ଼ୁଛି। ତେବେ କ୍ରୀଡ଼ାର ବିକାଶ ପାଇଁ ବେଳ ଥାଉ ଥାଉ ବିଦ୍ୟାଳୟଗୁଡ଼ିକରେ ଖେଳ ପଡ଼ିଆ ନିର୍ମାଣ କରିବାକୁ ସାଧାରଣରେ ଦାବି ଜୋର ଧରିଛି। ଖଲିକୋଟରୁ ଅଶୋକ ତ୍ରିପାଠୀ ଏବଂ ଆସିକାରୁ କ୍ଷୀରୋଦ ବେହେରାଙ୍କ ସହ ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।